ପରିବେଶ ପ୍ରଦୂଷଣକୁ ନେଇ ଓଡ଼ିଶାରେ ଚିନ୍ତାଜନକ ଚିତ୍ର। କଡ଼ାକଡ଼ି କରାଯାଉନାହିଁ ପ୍ରଦୂଷଣ ନିୟନ୍ତ୍ରଣ ଆଇନ। ଦିନକୁ ଦିନ ବଢ଼ି ଚାଲିଛି ରାଜ୍ୟରେ ପ୍ରଦୂଷଣର ମାତ୍ରା। ଏକ ରିପୋର୍ଟ ଅନୁସାରେ ମାତ୍ରାଧିକ ପ୍ରଦୂଷଣ ପାଇଁ ଦାୟୀ ବର୍ଜ୍ୟବସ୍ତୁ ସୃଷ୍ଟି କରିବାରେ ଦେଶର ଟପ୍ 14 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। କେବଳ 2018-19 ବର୍ଷରେ ଓଡ଼ିଶାରେ ସୃଷ୍ଟି ହୋଇଛି 992,800 ଟନ୍ର ବର୍ଜ୍ୟବସ୍ତୁ, ଯାହା ଜାତୀୟ ହାରର 12%। ଶିଳ୍ପ କେନ୍ଦ୍ର, ସହରାଞ୍ଚଳ ବୃଦ୍ଧି, ପରିବହନ, ଏଣେତେଣେ ପରିତ୍ୟକ୍ତ ଭାବେ ଅଳିଆ ପଡ଼ି ରହିବା, କୃଷି କ୍ଷେତ୍ରରୁ ଉତ୍ପନ୍ନ ବାୟୁ ପ୍ରଦୂଷଣ, କୃଷିଜାତ ଅଦରକାରୀ ପଦାର୍ଥ ଓ ଅନ୍ୟ ସବୁ ବର୍ଜ୍ୟକୁ ପୋଡ଼ିଦେବା ଫଳରେ ରାଜ୍ୟରେ ପ୍ରଦୂଷଣର ସ୍ଥିତି ଏବେ ସାଂଘାତିକ। ସେପଟେ ଗତ ଜାନୁଆରୀରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜଳବାୟୁ ଦୂଷିତ କରିବା ଅଭିଯୋଗରେ 6 ଶିଳ୍ପାନୁଷ୍ଠାନ ଉପରେ 1 କୋଟି ଲେଖାଏଁ ଜରିମାନା କାଟିଥିଲେ। ଏବେ ବି ରାଜ୍ୟର ପ୍ରମୁଖ 7 ସହର ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ବାୟୁ ଗୁଣବତ୍ତା ସୂଚକାଙ୍କମାନଙ୍କରୁ ବହୁତ ତଳେ ରହିଛି। କଟକ, ଭୁବନେଶ୍ୱର, ଅନୁଗୁଳ, ବାଲେଶ୍ୱର, ରାଉରକେଲା ଓ କଳିଙ୍ଗନଗରରେ ବାୟୁ ପ୍ରଦୂଷଣ ହାର ଚିନ୍ତାଜନକ ସ୍ଥିତିରେ। ରାଜ୍ୟର 19ରୁ ଅଧିକ ନଦୀର ଜଳ ମଧ୍ୟ ବ୍ୟାପକ ମାତ୍ରାରେ ପ୍ରଦୂଷିତ ହେଉଛି। ଏନେଇ ଗତ ବିଧାନସଭା ଅଧିବେଶନରେ ତଥ୍ୟ ଦେଇଥିଲେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମହାନଦୀ, କାଠଯୋଡ଼ି, କୁଆଖାଇ ଭଳି ପ୍ରମୁଖ ନଦୀ ବହୁଳ ଭାବରେ ପ୍ରଦୂଷିତ ହେଉଥିବା ଏହି ତଥ୍ୟରେ ଉଲ୍ଲେଖ ରହିଥିଲା। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ପକ୍ଷରୁ ଜାରି ଏକ ରିପୋର୍ଟ ଅନୁସାରେ ଓଡ଼ିଶାରେ ଠିକ୍ ଭାବରେ ପରିଚାଳିତ ହେଉନି ଡ୍ରେନେଜ୍ ବ୍ୟବସ୍ଥା। ଏ ପର୍ଯ୍ୟନ୍ତ ରାଜ୍ୟର 53.9% ଘରକୁ ନାହିଁ ଉପଯୁକ୍ତ ଡ୍ରେନେଜ୍ ସୁବିଧା। ପ୍ରତିଦିନ ରାଜ୍ୟରେ 739.15 ମିଲିୟନ୍ ଲିଟର ଦୂଷିତ ଜଳ ନିଷ୍କାସିତ ହେଉଥିବା ବେଳେ ମାତ୍ର 53 ମିଲିୟନ୍ ଲିଟର ଜଳ ବିଶୋଧନ କରାଯାଇପାରୁଛି। ଏଥିସହ ମାତ୍ର 22.9% ବର୍ଜ୍ୟବସ୍ତୁ ସଠିକ୍ ଭାବରେ ପରିଚାଳିତ ହୋଇପାରୁଛି, ଯାହା ବଳୁଛି ସେଗୁଡ଼ିକ ରିସାଇକେଲ୍ ପାଇଁ ନାହିଁ କୌଣସି ସୁବିଧା। ତେବେ ବର୍ଜ୍ୟବସ୍ତୁ ରିସାଇକେଲ୍ ପାଇଁ ପ୍ଲାଣ୍ଟର ଅଭାବ ରହିଛି ରାଜ୍ୟରେ, ଯାହାପାଇଁ ଅନେକ ସ୍ଥାନରେ ଡମ୍ପିଂ ୟାର୍ଡରେ ପଡ଼ି ରହୁଛି ଅଳିଆ ଆବର୍ଜନା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡି।